ହ୍ୟାଲୋ, ହାଇ, ନମସ୍କାର। Welcome back to my mini vlog. ତ ଫ୍ରେଣ୍ଡସ୍, ଆଜି ଆମେ ବାହାରି ସାରିଥିଲୁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ, ଯେଉଁଟା ଥିଲା ମା ବିପତ୍ତାରିଣୀଙ୍କ ମନ୍ଦିର। ଆଉ ସେଠି ମାଆଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ସେଠି ବହୁତ ଶାନ୍ତ ପରିବେଶ ଥିଲା, ବହୁତ ମଜା ଲାଗୁଥିଲା। ନେକ୍ସଟ ଆମେ ବାହାରି ସାରିଥିଲୁ ଓମକାରେଶ୍ୱର। ଯେଉଁମାନେ ଓମକାରେଶ୍ୱର ଯାଇଛନ୍ତି, ସେମାନେ ଜାଣିଛନ୍ତି ସେଠି 108ଟା ଶିବଲିଙ୍ଗ ଅଛି। ଆଉ ଆମେ ସେଟା ସ୍ପେଶାଲି ସୋମବାରରେ ଯାଇଥିଲୁ ବି। ହଠାତ୍ ମୁଁ ଜାଣିନଥିଲି ଆମେ ସେଠିକି ଯିବୁ ବୋଲିକି। ଏଇଟା ଥିଲା ନାରାୟଣଙ୍କ ନାଭିଶଯ୍ୟା, ଯେଉଁଠୁ ତାଙ୍କ ନାଭିରୁ ବ୍ରହ୍ମା ଉତ୍ପନ୍ନ ହୋଇଥିଲେ। ତାପରେ ଏଠି 108ଟା ଶିବଲିଙ୍ଗ ଦର୍ଶନ କରି ମୋତେ ତ ବହୁତ ହି ଖୁସି ଲାଗିଲା। ଆମେ ଦେଶ ଦେଶାନ୍ତର ଯାଉ ଶିବଲିଙ୍ଗ ଦେଖିବା ପାଇଁ, କିନ୍ତୁ ଏଇଟା ଏମିତି ଜାଗା ଯେଉଁଠି 108ଟା ଶିବଲିଙ୍ଗ ଆପଣ ଏକାଥରକେ ମଧ୍ୟ ଦେଖିପାରିବେ, ଆଉ ଯେଉଁଟା ଦେଖି ମୋତେ ବହୁତ ଶାନ୍ତି ମିଳିଲା। ନେକ୍ସଟ ଏଠି ଥିଲା ଗୋରୁ ଗୁହାଳ। ଯେଉଁ ଦର୍ଶକମାନେ ଆସୁଥିଲେ, ତାଙ୍କୁ ଗୋମାତାଙ୍କୁ ଖାଇବାକୁ ଦେଉଥିଲେ। ଏଠି ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ମଧ୍ୟ ଥିଲେ। ସେଠି କିଛି ଜିନିଷ ବିକ୍ରି ହେଉଥିଲା। ନେକ୍ସଟ କିଛି କିଣାକିଣି କରିକି ଆମେ ଫେରି ଆସିଥିଲୁ ହୋଟେଲକୁ। ୟା ପର ଭିଡ଼ିଓ ଆହୁରି ମଜାଦାର ଅଛି, ସେଥିପାଇଁ କଣ୍ଟିନ୍ୟୁ ରୁହନ୍ତୁ। ରହୁଛି, ଲଭ୍ you all, Jay Jagannath. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।